କଷ୍ଟ କରୁଛି କି ଚକଡ଼ା ପୋକ। ଏଣିକି ଚାଷୀଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି, ନଷ୍ଟ ହେବନି ଫସଲ, ସହିବାକୁ ପଡ଼ିବନି କ୍ଷତି। କ୍ଷେତରେ କୀଟନାଶକ ପ୍ରୟୋଗ କରିବ ଡ୍ରୋନ। ଏଣିକି ଲାଭ ହେବ ଚାଷୀଙ୍କ ଚିନ୍ତା, ରୋଗ ପୋକ ନାଶ ପାଇଁ ଡ୍ରୋନ୍ ଜରିଆରେ ହେବ କୀଟନାଶକ ପ୍ରୟୋଗ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ OUAT ଆଣିଛି ଏହି କିଷାନ ଡ୍ରୋନ୍, ଯାହା ଓଡ଼ିଶାରେ ପ୍ରଥମ। 20 ଲିଟର ଟ୍ୟାଙ୍କ ନେଇ ଉଡ଼ିବ ଡ୍ରୋନ୍। ଡ୍ରୋନ୍ 1 ଘଣ୍ଟାରେ 5-6 ଏକର ଜମିରେ ସିଞ୍ଚନ କରିପାରିବ କୀଟନାଶକ। ଡ୍ରୋନ୍ ସାହାଯ୍ୟରେ ଚାଷୀ ପହଞ୍ଚିବ ଫସଲ ପାଖରେ, କେତେ ପରିମାଣର ପୋକ ଫସଲ ନଷ୍ଟ କରିଛି ଦେଖିବା ପରେ ସେହି ମୁତାବକ କୀଟନାଶକ ଔଷଧ ପ୍ରୟୋଗ କରାଯିବ। ଏଥିରେ ଚାଷୀର ସମୟ ବଞ୍ଚିବା ସହ ଖର୍ଚ୍ଚ ମଧ୍ୟ କମିବ। ଅନ୍ୟ ଉପାୟରେ ପ୍ରୟୋଗ କଲେ ଦିନକୁ ଖର୍ଚ୍ଚ ହୁଏ 1500 ଟଙ୍କାରୁ ଅଧିକ, କିନ୍ତୁ ଡ୍ରୋନ୍ କଲେ 300 ଟଙ୍କାରେ ସିଞ୍ଚନ ହେବ 6 ଏକର ଜମି। ଆଗକୁ ଆସୁଛି ଶୀତ ଋତୁ, ଏହି ସମୟରେ ଧାନ ଫସଲରେ ଅଧିକ ପୋକ ସହ ଜଉ ମଧ୍ୟ ଲାଗିଥାନ୍ତି, ତେଣୁ ଏହି ଡ୍ରୋନ୍ ଚାଷୀଙ୍କୁ ବିଶେଷ ସହାୟକ ହେବ ବୋଲି ଆଶା ରଖିଛନ୍ତି ଚାଷୀ। ପ୍ରଥମ କଥା ହେଉଛି ବହୁତ ଅଧିକା ଅଞ୍ଚଳରେ ଧାନ ଜମିରେ ଏକା ସାଙ୍ଗରେ ଆମେ ସ୍ପ୍ରେ କରିବା ପାଇଁ ପ୍ରଥମେ ସର୍ବେକ୍ଷଣ କରିପାରିବା ଆ ସାହାଯ୍ୟରେ, ସେଇଟା ହେଉଛି ସବୁଠୁ ବଡ଼ କଥା। କେତେ ରୋଗ ପୋକ ହେଇଛି ତାକୁ ସର୍ବେକ୍ଷଣ କରିବା ପାଇଁ ଗୋଟେ ଉପରୁ ଆମେ କ୍ୟାମେରା ସାହାଯ୍ୟରେ କରିପାରିବା। ଯେମିତିକି ଆପଣଙ୍କର ଯଦି ହାତରେ ଆମେ ସ୍ପ୍ରେ କରୁଛେ ତାହେଲେ ଏକର ପିଛା ଆମକୁ ପାଖାପାଖି 1000-1500 ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ୁଛି। ଯଦି ଆମେ ପାୱାର ସ୍ପ୍ରେରେ କରୁଛେ ତାହେଲେ ବି 500-600 ଟଙ୍କା ବନ୍ଦ ପଡ଼ୁଛି, କିନ୍ତୁ ସେଇ ଜିନିଷ ଯଦି ଆମେ ଏଇ ଡ୍ରୋନ୍ରେ କରିବା ବିନା ଲୋକରେ କେବଳ ରେଗୁଲେଟ୍ କରିବା ଆମେ ରିମୋଟ୍ରେ, ତାହେଲେ ମାତ୍ର 15 ମିନିଟ୍ରେ 1 ଏକର ହୋଇପାରିବ ଏବଂ ତା'ର ଖର୍ଚ୍ଚ ମାତ୍ର 250-300 ଟଙ୍କା ଭିତରେ ରହିବ। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ଆମେ ଗୋଟିଏ ଅତ୍ୟାଧୁନିକ କିଷାନ ଡ୍ରୋନ୍ କିଣିଛୁ। ଏହି ଡ୍ରୋନ୍ର କ୍ଷମତା ଘଣ୍ଟା ପ୍ରତି ପାଖାପାଖି 5.5-6 ଏକର ଗୋଟେ ଘଣ୍ଟାରେ ସ୍ପ୍ରେଇଂ କରିପାରିବ। ଯେତେବେଳେ ଆମର ଏପିଡେମିକ୍ କ'ଣ ପଡ଼ୁଛି, ସପୋଜ୍ ଲେଡ଼ାପୋକ କିମ୍ବା କ'ଣ ଲାଗିଯାଉଛି, ଗୋଟେ ରାତି ଭିତରେ ବି ବହୁତ ଏରିଆ ସେମାନେ କଭର କରିଦେଉଛନ୍ତି, ନଷ୍ଟ କରିଦେଉଛନ୍ତି ଫସଲ, ସେହି ସମୟରେ ଆମେ ଏ ଡ୍ରୋନ୍ଟି ଉଡ଼େଇ ଆମେ ଫସଲକୁ ରକ୍ଷା କରିପାରିବା, ରାତିଦିନ ମଧ୍ୟ ଚଲାଇ ପାରିବା। ଏବଂ ଚଲାଇଲେ ଗୋଟେ ଘଣ୍ଟାରେ ଯଦି ଆମେ 5-6 ଏକର କଭର କରିପାରିବା ତାହେଲେ ଆମେ ଫସଲକୁ ରକ୍ଷା କରିପାରିବା। ଗୁରୁବାର OUAT ପରିସରରେ ଏହି ଡ୍ରୋନ୍କୁ ପ୍ରଦର୍ଶିତ କରାଯାଇଥିଲା ଏବଂ ଆଗକୁ ସବୁ ଚାଷୀଙ୍କ ପାଖରେ ଏହି ଡ୍ରୋନ୍ର କାର୍ଯ୍ୟକାରିତା ସୁବିଧା ସମ୍ପର୍କରେ ଜଣାଯିବ। ବର୍ତ୍ତମାନ ସ୍ଥିତିରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ OUAT ଏହି ଡ୍ରୋନ୍ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କାରେ କିଣିଥିବା ବେଳେ ଏହି ଡ୍ରୋନ୍ର ଉପକାରିତା ଜାଣିବା ପରେ ଲାଭବାନ ହୋଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।